ଦେଖନ୍ତୁ ଆଜି ଆମର ପୋଖରୀ ଶୁଖା ଅଭିଯାନ ଜାରି ଚାଲିଛି। ଦେଖନ୍ତୁ ଏ ମଟର ଚାଲିଛି, ଏଉଠୁ ସେଠୁ ଏ ମଟର ଚାଲିଛି। ଏ ଆମର ବିଲକୁ ପାଣି ମଡ଼ା ହେଉଛି ପୁରା, ଆମର କ୍ଷତି ଏଇଠି ଦେଖ, କାଉ ଫାଉ ପୁରା ସବୁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ଯେହେତୁ ଏ ପୋଖରୀ ଶୁଖା ହେଉଛି ଆମର ଏ ଘର ସେ ବ୍ୟାକ୍ ସାଇଡ଼୍ରେ, ଇଏ ଆମ ନିଜ ପୋଖରୀ, କାଲି ରାତିଠୁ ପମ୍ପ ଚାଲିଲାଣି ବଟ୍ ଏପର୍ଯ୍ୟନ୍ତ ଶୁଖି ନାହିଁ। ଦେଖାଯାଉ ଆଉ କେତେ ସମୟ ଲାଗୁଛି, ମୁଁ ତ ଅଛି ୱେଟ୍ କରିଛି। ମଟର ଚାଲିଛି, ପାଣି ବି ଚାଲିଛି, ବିଲକୁ ମଡ଼ା ଚାଲିଛି, ପୋଖରୀ ବି ଶୁଖା ଚାଲିଛି। ଦେଖନ୍ତୁ ଦେଖିପାରୁଥିବେ ଆପଣମାନେ ପୁରା ଏପଟେ ପୁରା ଆମର ବିଲ ସବୁ ସମସ୍ତେ ମାନେ ଚାଷ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ ବହୁତ ବଗ ଦେଖ ଇଏ ସବୁ ଆସିକରି ପାଣି ମଡ଼ା ହେଉଛି, ଯେହେତୁ ଆସିଛନ୍ତି ଆମର ଏଇ ଚାଲିଛି ପୋଖରୀ ଶୁଖା ଅଭିଯାନ। ଦେଖାଯାଉ କେତେ ମାଛ ଆସିବ ଆଜି, ଏପର୍ଯ୍ୟନ୍ତ ଲିପା ଆସିନି, ଲିପା ଅଛି ଆମ ଘରେ, ତା ଦେହଟା ଯଦି ଖରାପ ବୋଲି ସେ ଆସିପାରୁନି। ବଟ୍ ଆମ ଘର ପଛପଟରେ ପୋଖରୀ, କିନ୍ତୁ ସେ ଆସିନି, କିନ୍ତୁ ଉପରେ ରହିକିନା ଦେଖିବ ଏପର୍ଯ୍ୟନ୍ତ ପୋଖରୀ ଶୁଖିନି। ବଟ୍ 75% ଶୁଖିଗଲାଣି, ପାଣି ନାହିଁ, ଆଉ 25% ଅଛି, ଦେଖିବା କେତେ ସମୟ ଲାଗୁଛି। ଆଉ ମୁଁ ତ ପୁରା ମାଛ ଧରିବା ପାଇଁ ତୟାର ହେଇକି ଠିଆ ହେଇଛି, ବଟ୍ କ୍ୟାମେରା କରିବା ପାଇଁ କେହି ନାହାନ୍ତି ବୋଲି ମୁଁ କ୍ୟାମେରା ମୁଁ ନିଜକୁ ଦେଖାଇପାରୁନି। ଦେଖାଯାଉ କେତେ ସମୟ ଲାଗୁଛି, ଆଉ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇବି କେତେ କ'ଣ ଆମର ଆଜି ପ୍ରଫିଟ୍ ହେଲା, କେତେ ମାଛ ଆସି ଆମର ପୋଖରୀରୁ ବାହାରିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜଣାଇବି। କିନ୍ତୁ ଯେପର୍ଯ୍ୟନ୍ତ ଅଛନ୍ତି ଭିଡ଼ିଓରେ ଦେଖନ୍ତୁ, ପୋଖରୀ ଶୁଖା ଚାଲିଛି, ପାଣି ତ ଚାଲିଛି, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। କାଲିଠାରୁ ମଟର ଚାଲିଲାଣି ବଟ୍ ଏପର୍ଯ୍ୟନ୍ତ ଶୁଖିନି, 75% ପାଣି ଶୁଖିଯାଇଛି, ଶୁଖିନି, ଦେଖିବା ଆଉ ଅପଡେଟ୍ ଦେଉଛି ଆପଣମାନଙ୍କୁ ଭିଡ଼ିଓକୁ। ଶୁଭ ଇଏ 2 ଜଣ ବସ, ଆଉ ତମେ 2 ଜଣ ବସ। ଖରା ବସିଲେ କଣ ହେଇଗଲା, ପାଣି ସେଇ ପାଣି ପୁରୁନୁ ଆରେ ସେଇଟା ଦେଖ, ସେଇଟା ଦେଖ, ଆଉ ରହିଗଲା କି ଏଠି, ସେ ଆଉ ଟିକେ ଦେଖ, ଏଇ ଏଇ ସେଇଟା ଟିକେ ଦେଖ। ଦେଖିଲ ପାଇଲା, ହେଇ ଦେଖିଲ ଓ ବାବାରି କେତେଟା ନା ପଳେଇ ଯାଇଛି, ମୁଁ ଦେଖି ସାରିଲି ପଳେଇ ଯାଇଛି, ବୋଧେ ପଳେଇ ଯାଇଛି, ପଳେଇଛି ପଳେଇଛି ଭର କୋଳାଇଲା ଦେଇନି ଭର। ନେ ଭିଡ଼ିଓ କର, ଭିଡ଼ିଓ କର।
ସେ ଲାଗିଛି ଖାଲି ଏମିତି ଦେଖିବୁ ଖାଲି ଦେଖିବୁ ଟୋଟାଲ ଇଏ କରିକି ତାପରେ ଯିବ ଯଦି ନହେଲେ ଭୁଲ ହେଇଯିବ ଫପା କରିବ ନା ହଁ ନହେଲେ ପିଲା ବାଛିବ ନହେଲେ ଏ ତଳେ ତଳେ ରହେ ମୋ ଫୁଟବଲ ଉପରେ ଆଣିବା ବୁଝିଲ ଧନିଆରେ ଧନିଆ ବିକୁଥିଲେ ଯଦି ତା ମାନେ ମୁଁ ତ ନୂଆ କହିଲା ଆଉ ହେଲାଣି ରାତି ପାଇଲି ତ ହଉଛି ସୋମବାର ଆମର ଦରକାର ଦେଖିନି ଯେତେବେଳେ ଏକା ଥର ଦେଲେ ଯିଏ ପଶୁ ଏବେ ପଶିବ ନହେଲେ ଆଉ ତାପରେ ପଶୁ ମୁଁ କହିଦେବି ଜଳ ଫଳ ସଫା ହବ ଜଳ ସଫା ହେଲା ପରେ ପଶୁ ଆଉ ନହେଲେ ଜଳ ସଫା କରିବା ଆମେ ଧରା ହଁ କ'ଣ ବସିବ ପଶିଲା ଭଲ ଭଲ ତିନିଟା ପିଲାଙ୍କୁ ଯିଏ ମାନେ ଧରିପାରିବ ସେଇ ପିଲାଙ୍କୁ ଇଏ କରିବୁ ଘଟାଉଛ ନବୁ ସେପଟରୁ କହିଲେ ଆସ ଫୁଟବଲ ପାଖରେ କାଢ଼ ନା ଫୁଟବଲ ପାଣି ପାଖକୁ ଆଣିଯିବ ପାଣି କମିଗଲା ପାଣି କମିଗଲା ଧନିଆ ଢ ଲାଲୁ ମକୁ ଇଆଡେ ପଳେଇଲା ଭାଇ ଗୋଳିଆ କଥା ହେଉଛି ଗୋଳିଆ କଣ ଜାଲି ଜାଲି ଗଲା ମାଛ ବାଛି
তিনটা তের যাও সেত গলা তো বহুছি কন অ হ্যাঁ হ্যাঁ পা দাবি দাবি করে ধর লোক হলে ধরব মধুরে কিন্তু বইছি মাছ তো গোটাই ধর ঠান্ডা পাই মাছ ধরে
উঠাবে ମକୁ ତୁ ବଡ଼ ମାଛ ଦେବ ମୁଁ ଚୁନା ଦେଉଛି।
গোটে জগিটা পুরো হাত কাড়ি জালে পছে তো মুড়াই দেবো জালে পছে তো মুড়াই দেবো হয়ে যাও হয়ে যাও ক্যামেরা চলাই লালু তো কিছু করি খালি খাইব না কোন বড় যারে এত বড়টা ধরা মু দেখি কল কিছু দিন খালি চাকুনা পত্র বল চাকুনা আছো কার তোমার জলদি জলদি চলে বউ বুয়া আসুন আছো আনি যা না